다리야. 다리야. 일단 일단 가자. 이거 건져. 노래 고라. 그래 내기. 러서워라. 세다? 일단 가자. 세주 보고 어찌 세트래? 이거 마음껏 사토부리 보고. 또 모르 고테 리퀘스트 게 아픈 이조 비디오디쿠 아름보로 세서제 푸라 데콘투. 아 비디오디쿠 니스천 라이크 거런투. ସହିତ ବସନ୍ତି ଧର୍ମେନ୍ଦ୍ର ଭାଇ ତ ତାଙ୍କଠୁ ଶୁଣିବା କିଛି ତାଙ୍କ ବିଷୟରେ ଭାଇ କୁହନ୍ତୁ ଆପଣଙ୍କ ବିଷୟରେ କିଛି ଜୟ ମା କାଳିଜେ ସର୍ବମଙ୍ଗଳ ମଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତେ ମୁଁ ଧର୍ମେନ୍ଦ୍ର ପଣ୍ଡା କାଳିଜାଙ୍କ ପୂଜକ ମୁଁ ପାଖାପାଖି କାଳିଜାଙ୍କ ମନ୍ଦିରରେ 2012ରୁ ପୂଜା କରି ଆସୁଛି ବେଦରେ ଡିଗ୍ରୀ କରୁଥିଲି ବିଭୂଷଣ ଡିଗ୍ରୀ ପାସ୍ ଆଉଟ୍ କଲା ପରେ ମୁଁ ରାଜାଙ୍କ ଅଧୀନରେ ଏଠି ଅଛି ପାରିକୁଦ ରାଜା ସାହେବ ସନ୍ତୋଷ ଚନ୍ଦ୍ର ଦେଓ ତାଙ୍କର ମନ୍ଦିର କାଳିଜାଇ ମନ୍ଦିର ମାଆଙ୍କର ସେବା ମୋତେ 20 ଦିନ ମିଳେ ମାସକୁ ଗୌତମ ଭାଇଙ୍କ ଚ୍ୟାନେଲର ମୁଁ ଜଣେ ସବସ୍କ୍ରାଇବର ଆଉ ମୋତେ ଇଣ୍ଟରେଷ୍ଟ ଥିଲା ଗୌତମ ଭାଇ ଆସିକି ଏହା ଉପରେ ମନ୍ଦିରର ଏଇ ପପୁଲାରିଟି ଉପରେ କିମ୍ବା ଏଇ ମନ୍ଦିରର ଲୋକ ଜାଣନ୍ତୁ ମନ୍ଦିର କେମିତି ଆସୁଛନ୍ତି କାଳିଜାଇ ପ୍ରାୟତଃ ଲୋକ ଭୟଭୀତ ବି ରୁହେ ନାହିଁ ଆମେ ପାଣିରେ ଯିବୁ ସୁବିଧା ଅଛି ନା ନାହିଁ ସେଠି ଏ ଜିନିଷଟା ଜାଣିବା ପାଇଁ ମୁଁ ଗୌତମ ଭାଇଙ୍କୁ ବି ଡାକିଥିଲି ସେ ଗୋଟେ ଆ ଉପରେ ଗୋଟେ ଭିଡ଼ିଓ ବି ନେବା ପାଇଁ ତ ମୋତେ ବହୁତ ଖୁସି ଲାଗିଲା ଗୌତମ ଭାଇ ଏଠିକି ଆସିଲେ ମୋ ପାଖରେ ସମୟ ସ୍ପେଣ୍ଡ କଲି ମୁଁ ସେଥିରେ ତ ବର୍ତ୍ତମାନ ମୁଁ ଭାଇଙ୍କ ସହିତ ଟିକିଏ ମନ୍ଦିରର ଟୁର୍ କରିବି ଦେଖିବା ଏଠି ସବୁ କ'ଣ ରହିଛି ତ ଆପଣ ଏଠି ଯେତେବେଳେ ଆସିବେ ପ୍ରଥମେ ଦେଖିବେ ଚାରିଆଡ଼େ ଆପଣଙ୍କୁ କୁକୁଡ଼ା ବୁଲୁଥିବାର ଦେଖାହେବ ଯାହାକୁ ଯେଉଁ ଭକ୍ତମାନେ ଏଠିକି ଆସୁଛନ୍ତି ସେମାନଙ୍କର ମାନସିକ ପୂରଣ ହୋଇଥିବାରୁ ଏଠାରେ ମାଆଙ୍କୁ ଅର୍ପଣ କରିଥାନ୍ତି ତ ତା ଛଡ଼ା ଯେତେବେଳେ ଆପଣ ପ୍ରଥମେ ଆସିବେ ଏଇଟା କ'ଣ ଭାଇ ଏପଟେ ଅଛି ଯୋଗେଶ୍ୱର ଅଛନ୍ତି ଯୋଗ ମୁଦ୍ରାରେ ଶିବ ବସିଛନ୍ତି ଓ ଯୋଗ ମୁଦ୍ରାରେ ଶିବ ବସିଛନ୍ତି ଏଇ ବର୍ଷ ହିଁ ସ୍ଥାପନା କରାଗଲେ ରାଜାଙ୍କ ପାରିକୁଦ ରାଜା ସାହେବ ପ୍ରତିଷ୍ଠା କଲେ ସ୍ୱପ୍ନାଦି ସେଇଥିଲା ରାଜା ସାହେବଙ୍କୁ ମାଆଙ୍କର ସ୍ୱପ୍ନାଦି ସେଇଥିଲା ଯେଉଁଠି ଯଜ୍ଞ ଆମର ହେଉଛି ସେଠି ଯୋଗେଶ୍ୱର ମହାଦେବ ବସିବେ ରୁହନ୍ତି ରାତିରେ ଟିକେ ଭୟ ଲାଗେନି କି ନାହିଁ କିଛି ଭୟ ବି ତ ନାହିଁ ଆମେ ତ ମୁଁ 4ଟା ସାଇକ୍ଲୋନ୍ରେ ଏଠି ରହିଛି ମୁଁ ଫାଇଲିନ୍ରୁ ରହିଲାଣି ଫାଇଲିନ୍ ସାଇକ୍ଲୋନ୍ ଥିଲି ହୁଡ଼ୁଡ଼ ଥିଲି ତିତିଲ ଥିଲି ପୁରା ଏଠି ଥିଲେ ହଁ ପୁରା ଥିଲି ସେତେବେଳେ ସିଚୁଏସନ୍ ଅଲଗା ପ୍ରକାର କିନ୍ତୁ ଆମେ ମାଆଙ୍କ ଉପରେ ବିଶ୍ୱାସ ଭରସା ଅଛି ସେତିକି ସେଥିପାଇଁ କିଛି ବି ଅସୁବିଧା ଆମର ହେଇନି ମାଆଙ୍କର ସେବାର ନୀତିରେ କିଛି ବିଭ୍ରାଟ ହେଇନଥିଲା ଯେଉଁଟାକି ଯେତେ ପବନ ଝଡ଼ ତୋଫାନ ହେଲେ ମଧ୍ୟ ଆମେ ଏଠି ରହିଛୁ ଛାଡ଼ିକି ଯାଇନୁ ଏ ଜାଗା ଏଇଟା ଗୋଟେ ହେଉଛି ସ୍ପିରିଚୁଆଲ୍ ଯେଉଁଟାକି ଆମକୁ ମିରାକିଲ୍ ଟାଇପ୍ର ଲାଗିଥିଲା ମୋର ମାଆଙ୍କ ପ୍ରତି ମୁଁ ସେବା କରୁଛି ମୁଁ ସ୍ପିରିଚୁଆଲ୍ କିଛି ଜାଣିଛି ମାଆଙ୍କର ଯେଉଁଟାକି ମୋତେ ବିଶ୍ୱାସ ଲାଗେ ଆଉ ମୁଁ ଯେଉଁଟା କୁହେ ବି ଭକ୍ତମାନଙ୍କୁ ଯେଉଁ ଆଶା ନେଇକି ଆସନ୍ତି ଭକ୍ତମାନେ ଆଉ ଯେଉଁଟାକି ଫାଇଲିନ୍ ଅତ୍ୟାଧିକ ଏଠି ଡିଷ୍ଟ୍ରଏଡ଼୍ ହେଇଥିଲା କ୍ଷତି ହେଇଥିଲା ଏ ଜାଗାରେ ବହୁତ ଦୋକାନ ବଜାର ଭାଙ୍ଗିଥିଲା ବହୁତ ମାନେ ଏଠି କ୍ଷତି ବହୁତ ହେଇଥିଲା ଏଠି ଗୋଟେ ବଡ଼ ଘୋଡ଼ାର ଷ୍ଟାଚ୍ୟୁ ଥିଲା ସେଇଟା ବି ଭାଙ୍ଗିଥିଲା ତାକୁ ଦେଖିଲା ପରେ ଆମେ ଭାବିଥିଲୁ ଯେ ଆମେ ରହିବ ଏଠି ବୋଧେ ଆମର ଜୀବନ ପ୍ରତି ବିପଦ ବୋଧେ ତଥାପି ମାଆଙ୍କ ଆଶୀର୍ବାଦ ସେତିକି ଅଛି ଯେଉଁଟାକି ଆମର କୌଣସି ବି ଗୋଟେ ମାନେ ଦାଗ ହେଇନଥିଲା କ୍ଷତି ହେଇନଥିଲା ଆମର ବର୍ତ୍ତମାନ ତ ଟିକେ ଯାହାହେଲେ ବି ଯାତ୍ରୀ କମିଯିବେ ଯେହେତୁ ଯେଉଁ କରୋନା ଭୟ ଚାଲିଛି ଟିକେ ନାଇଁ କି ହଁ କରୋନା ଭୟ ଯୋଗୁଁ ପ୍ରାୟତଃ ଆଜି ରବିବାର ଦେଖନ୍ତୁ ରବିବାର ଏଠି ଭିଡ଼ ହୁଏ ଟିକେ କାହିଁକିନା ରବିବାର ଛୁଟି ଦିନଟା ପ୍ରାୟତଃ ଯେଉଁମାନେ ଅଫିସିଆଲି ଯେ ସର୍ଭିସ୍ କରନ୍ତି ସେମାନେ ଭାବନ୍ତି ଆମେ କାଳି ଯାଇ ଟିକେ ଯାଇକି ବୁଲିକି ଆସିବା ଫ୍ୟାମିଲିକି ନେଇକି ଟାଇମ୍ ସ୍ପେଣ୍ଡ କରିବା କାହିଁକିନା ଦେଖନ୍ତୁ ଖରାଦିନ ଏଇ ଟାଇମ୍ରେ ପବନର ବେଗ ଟିକେ ହୁଏ ଏଠି ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗେ ଆପଣଙ୍କୁ ଟାଉନ୍ର ପରିବେଶରେ ଟିକେ ପବନଟା କମ୍ ମିଳେ ସେଥିପାଇଁ ଏ ଜାଗାରେ ଗୋଟେ ଶାନ୍ତି ବାତାବରଣ ଲାଗେ ପିସ୍ଫୁଲ୍ ଲାଗେ ଆପଣଙ୍କୁ ସେଥିପାଇଁ ମୁଖ୍ୟତଃ ଏଇ ମାସରେ ବି VIP ପର୍ସନ୍ ଯେଉଁମାନେ ରୁହନ୍ତି ପ୍ରାୟ ଅଫିସିଆଲି ଯେଉଁମାନେ ସେମାନେ ଏଠିକି ଆସିବା ପାଇଁ ଛାଡ଼ନ୍ତି ଭୋର 4:30 ଭିତରେ ମନ୍ଦିର ଖୋଲାଯାଏ ଆଉ ମାଆଙ୍କର ଯେଉଁଟା ଗାଧ ସ୍ନାନ ଯେଉଁଟା କୁହାଯାଏ ସ୍ନାନ ସରିଲା ପରେ ଗୋଟେ ବାଳଭୋଗ ଥାଏ ଯେଉଁଟାକି ଶୁଖିଲା ଭୋଗ ମାଆଙ୍କ ପାଖରେ ଲାଗେ ସେ ଶୁଖିଲା ଭୋଗ ପରେ ଗୋଟେ ଆଳତୀ ହୁଏ ସେଇଟା ହେଉଛି ପ୍ରାତଃ କାମ ସରିଗଲା ପରେ ମାଆଙ୍କର ମଧ୍ୟାହ୍ନ ଭୋଜନ ଯେଉଁଟା କୁହାଯାଏ 12ଟାରେ ଧୂପ ଯେଉଁଟା ବାଜେ ସେଇଟା ମାଛ ଲାଗେ ଏଠି ବିଶେଷତଃ ମାଆଙ୍କ ପାଖରେ ଅଛି ମାଛ ବଳି ଯେଉଁଟା ପୋଡ଼ା ଯାଏ ମାଛ ବା କିମ୍ବା ମାଛ ଉପରେ କୌଣସି ତରକାରୀ କରାଯାଏ ଏଠି ମାଆଙ୍କ ପାଖରେ ଭୋଗ ଲାଗେ ମାଛର ବିଶେଷତ୍ୱ ଏଠି ଅଛି ଆଉ ସାୟମ ଟାଇମ୍ରେ ଆଳତୀ ହୁଏ ବାଳଭୋଗ ହୁଏ ପୁଣି ରାତିକି ମାଆଙ୍କର ପୁଣି ଅନ୍ନପ୍ରସାଦ ହୁଏ ଆଉ ଧର୍ମେନ୍ଦ୍ର ଭାଇ ଯିଏ ମୁଖ୍ୟ ପୂଜକ ଅଛନ୍ତି ଏଠି
ଏଠି ସୋଲାର ବ୍ୟବସ୍ଥା ବଢ଼ିଆ କରିଛନ୍ତି, ଯାହାଫଳରେ ଜାଗାଟା ବହୁତ ସୁନ୍ଦର ଲାଗୁଛି ନା କି? ହଁ, ଲାଇଟ୍ର ଅସୁବିଧା କିଛି ନାହିଁ ଆମକୁ, କାହିଁକିନା ଏ ଜାଗା ଉପରେ ଲାଇଟ୍ ନିହାତି ଆବଶ୍ୟକ। ଆଉ ଏ ଜାଗାର ଏତେ ଡେଭଲପିଂ ହେଇଛି, ଲାଇଟ୍ ନଥିଲେ ଭଲ ଲାଗିବନି। ଦେଖନ୍ତୁ ଏବେ ଖୁଣ୍ଟି ବି ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିଯାଇଛି, ଗୋଟେ ଗୋଟେ ପାର୍କିଂ ଲାଇଟ୍ ଲାଗିଛି। ତ ସବୁ ଖୁଣ୍ଟି ମୁଁ ଦେଖୁଥିଲି, ଚାରିପଟେ ମୁଁ ଲାଇଟ୍ ରାତିରେ ଲାଇଟ୍ ବି ଗଣୁଥିଲି କେତେଟା ଲାଇଟ୍ ଜଳୁଛି ଏଠି। ତ ବହୁତ ବଢ଼ିଆ ସେ ରଖିଛନ୍ତି ଧର୍ମେନ୍ଦ୍ର ଭାଇ, ଦାୟିତ୍ୱରେ ଅଛନ୍ତି ସମ୍ପୂର୍ଣ୍ଣ ରୂପରେ କାଳିଜାଇ ମନ୍ଦିରର ଏଇ ସ୍ଥାନର। ଆଉ ଗୋଟେ କଥା ମୁଁ କହୁଛି ଭାଇଙ୍କ ବିଷୟରେ, ଭାଇ ସାଇକ୍ଲିଂ କରନ୍ତି, ବହୁତ ନିଶା ତାଙ୍କର ସାଇକ୍ଲିଂ କରିବା, ଠିକ୍ ଅଛି? ମୁଁ ବିଶେଷ କ୍ଲବର ମେମ୍ବର ବି ଅଛି ଭୁବନେଶ୍ୱର ସାଇକେଲ ଆଡ଼ଭେଞ୍ଚର କ୍ଲବରେ, ମୁଁ ବି ସାଇକ୍ଲିଂ କରିଛି ବହୁତ, କିଛି 3-4 ଇଭେଣ୍ଟରେ ମୁଁ ପାର୍ଟିସିପେଟ୍ କରିଛି। ମୁଁ କୋଷ୍ଟାଲ ଟ୍ରେକ୍ ବି କରିଛି, ଗୋଟେ 32 କିଲୋମିଟର ଚାଲିଛି ସମୁଦ୍ର କୂଳେ କୂଳେ, ପୁରୀରୁ ଚାଲିଛି। ଆପଣ ଆକ୍ଚୁଆଲି ପୁରୀରୁ ନା କି? ଆପଣଙ୍କ ଘରଟା? ଘର ପାରିକୁଦ ପୁରୀ ଜିଲ୍ଲା, କାଳିଜାଇଟା ଆପଣଙ୍କର ଦେଖନ୍ତୁ ପୁରୀ ଜିଲ୍ଲାରେ ଯାଉଛି। ହଁ, କିନ୍ତୁ ଆମେ ଯେଉଁ ଆସିଲେ ବୋଟ୍ରେ ସେଇଟା ଯେଉଁଠୁ ଆସୁଛନ୍ତି ବୋଟ୍ରେ ସେଇଟା ଖୋର୍ଦ୍ଧା, କାଳିଜାରେ ପହଞ୍ଚିଗଲେ ପୁରୀ, କାଳିଜାରୁ ଆପଣ ଯେତେବେଳେ ଲେଫ୍ଟ ସାଇଡ୍ ବ୍ୟାକ୍ ସାଇଡ୍କି ଯିବେ ସେଇଟା ଗଞ୍ଜାମରେ ଯାଉଛି। ଓହୋ, କାଳିଜା ମଝାମଝି ଜାଗାରେ ରହୁଛି। ଗଲା ପରେ ଏଇଟା 3 ଜିଲ୍ଲାରେ ଏଇଟା ବିଭକ୍ତ କରାଯାଇଛି, ଚିଲିକାଟା, ଗଞ୍ଜାମ, ଖୋର୍ଦ୍ଧା, ପୁରୀ। ଆପଣଙ୍କ ଗାଁ ପାରିକୁଦ ନାଇଁ କି? ପାରିକୁଦ ମାଲୁଦ, ମାଲୁଦ ଯେଉଁଟାକି କିମ୍ବଦନ୍ତୀ ବି ଅଛି, ପାରିକୁଦ ମାଲୁଦ ଦିଶେ ଛାୟା ପରାଏ, ଯେଉଁଟା ଆମର କାଳିଜାଙ୍କ ଗୀତରେ ବି ଥିଲା, ପାରିକୁଦ ମାଲୁଦ ଛାୟା ପରାଏ, ମାନେ ଆପଣଙ୍କର ଜଷ୍ଟ ଲାଗିବ ଆପଣଙ୍କର ସେ ଗାଁ ଯାକ ଛାୟା ପରାଏ ଟାଇପ୍ର, ଯେଉଁଟା ଆମେ ଡିଷ୍ଟାନ୍ସ ଦୂରରେ ଅଛି ସେଥିପାଇଁ, ଯେଉଁଟା କାଳିଜାଙ୍କ ଷ୍ଟୋରିଟା ଅଛି ସେ ଷ୍ଟୋରି ବିଷୟରେ ଏମିତି ସର୍କଲରେ କ'ଣ କ'ଣ ସବୁ ଗାଁ ରହୁଛି ଜଣାପଡ଼ିବ। କାଳିଜାଇ ଷ୍ଟୋରି ମୋତେ ଟିକେ କହିବେ ଆପଣ? କାଳିଜାଇ ଦେଖନ୍ତୁ, କାଳିଜାଇ ଯେଉଁଟା କିମ୍ବଦନ୍ତୀ ସେଇଟା, ତା ବିଷୟରେ ମୁଁ କହୁଛି। କାଳିଜାଇ ଜଣେ ଝିଅ ଥିଲେ, ଝିଅର ନାଁ ଥିଲା ଜାଇ, ଝିଅର ଘର ଥିଲା ବାଣପୁର ଭଗବତୀ ପୀଠ, ଯେଉଁଟା ଝିଅଟି ଯାଉଥିଲା ବାହାହବା ପାଇଁ ଆମ ପାରିକୁ, ଯିବା ସମୟରେ ଅକାଳ ଝଡ଼ ଗୋଟେ ଏଇ ଚିଲିକାରେ ଗୋଟେ ସାମୁଦ୍ରିକ ସାଇକ୍ଲୋନ୍ ହେଲା, ଯେଉଁଟାକି ଡଙ୍ଗାଟି ବୁଡ଼ି ଯାଇଥିଲା। ସେ ଚିଲିକା ଗର୍ଭରେ ମା ଯେଉଁ କାଳେ ଯିଏ କାଳିଜାଇ ଯେଉଁ ଝିଅଟି ସେ ଲୀନ ହୋଇଥିଲେ ଚିଲିକା ଗର୍ଭରେ। ବାକି କିଛି ଦିନ ଗଲା ପରେ ଏଠି ସ୍ୱପ୍ନ ଆଦେଶ କଲେ ପାରିକୁଦ ରାଜା ସାହେବକୁ, ମୋ ନାଁ ଥିଲା ଯାଇ, ମୁଁ ଯାଉଥିଲି ବାହାହବା ପାଇଁ, ଆଉ ମୁଁ ଏମିତି ଦେହ ମୋର ଶରୀର ସମାଧି ହେଇଛି, ଅକାଳ ବିୟୋଗ ହେଇଛି, କାଳିଜାଇ ନାମରେ ମୁଁ ଏଠି ସ୍ଥାପନା ମୋ ପାଇଁ ମନ୍ଦିର ବନା, ଆଉ ମୁଁ କାଳି ରୂପରେ ଏଠି ଅଛି, ସେଥିପାଇଁ କାଳିଜାଇ ହେଇଥିଲା ନା। ଆଉ ଭାଇ ଏଠି ଯେଉଁ କମ୍ୟୁନିକେସନ୍ ରହିଛି କେମିତି କ'ଣ, ଭୁବନେଶ୍ୱରରୁ କି ହଉ କେଉଁଠୁ ହେଲେ କେମିତି କ'ଣ କମ୍ୟୁନିକେସନ୍? ଦେଖନ୍ତୁ, କାଳିଜାଇ ଆସିବା ପାଇଁ ଭୁବନେଶ୍ୱରରୁ ଆପଣ ଆସିଲେ 2 ଜାଗା ଅଛି, ଯେଉଁଟାକି ଆପଣ ବାଲୁଗାଁ ଗୋଟେ ଅଛି ଆସିପାରିବେ, ଆଉ ଗୋଟେ ବରପୁର ପାନ୍ଥନିବାସ ସେଠିକି ମଧ୍ୟ ଆପଣ ଆସିପାରିବେ, ଯେଉଁଟାକି ଆପଣ ଯାହା ବି କାଳିଜାଇ ତ ଆସିବା ପାଇଁ ଆଇଲ୍ୟାଣ୍ଡ ଏଇଟା ମାନେ ଆପଣଙ୍କୁ ବୋଟ୍ରେ ହିଁ ଆସିବାକୁ ପଡ଼ିବ। କିନ୍ତୁ ତା'ର ଅଛି ସିଷ୍ଟମେଟିକାଲ ଅଛି, ଆପଣଙ୍କର ଗଭର୍ଣ୍ଣମେଣ୍ଟ ବୋଟ୍ ଚାଲୁଛି, ପ୍ରାଇଭେଟ୍ ବୋଟ୍ ଚାଲୁଛି। ବାଲୁଗାଁ ଆସିଲେ ଆପଣ ବାଲୁଗାଁରୁ ଆଗକୁ 6 କିଲୋମିଟର ଆସିଲେ ବରପୁର ପାନ୍ଥନିବାସ, ଆପଣ ସେଠି ପାର୍କିଂ ବ୍ୟବସ୍ଥା ଅଛି, ସେଠିକି ବି ଆପଣ ଚାହିଁଲେ ଆସିପାରିବେ ସେଠୁ। ଆଉ ଗଭର୍ଣ୍ଣମେଣ୍ଟର ସିଷ୍ଟମ୍ ଅଛି ବରପୁରରୁ 107 ତ, ଆପଣଙ୍କୁ ମ୍ୟାକ୍ସିମମ୍ 150 ଭିତରେ ଆପଣ ଯିବା ଆସିବା ଅପ୍ ଆଣ୍ଡ ଡାଉନ୍ କରିପାରିବେ କାଳିଜାଇ। ଏଠି ଭୋଗ ଖର୍ଚ୍ଚ କେମିତି କ'ଣ? ଭୋଗ ଦେଖନ୍ତୁ, ଏଠି ଶୁଖିଲା ଭୋଗ ବିଭିନ୍ନ ପ୍ରକାର ମିଠା ଭୋଗ ଲାଗେ, ନଡ଼ିଆ ଲାଗେ, ମାଆଙ୍କର କଦଳୀ ନଡ଼ିଆ ଭୋଗ ସହିତ ଗୋଟେ ମିଠା ବନାଯାଏ ସ୍ପେଶିଆଲ ମିଠା, ସାତପୁରୀ ସେଇଟା କୁହାଯାଏ, ସେ ଭୋଗଟା ବି ବିକ୍ରି। ସାତପୁରୀ? ହଁ, ସାତପୁରୀ ସେ ଭୋଗ ନା, 7 ଭେରାଇଟିର ମିଠା ସହିତ ଆପଣଙ୍କୁ ଗୋଟେ କୁଡ଼ୁଆ ଟୋକେଇରେ ମିଳେ। ତ ଭୋଗ ସିଷ୍ଟମ୍ ଆପଣ ଯାହା ବି ନେଇପାରିବେ ସେମିତି ନାହିଁ, 20 ଆପଣ ଷ୍ଟାର୍ଟିଂ କରିକି ଭୋଗ ଏଠି 150 ପର୍ଯ୍ୟନ୍ତ ଅଛି। ଆଉ ତ ଆପଣ ଯେଉଁଟା ୱିଣ୍ଟର ଟାଇମ୍ରେ ଦେଖିବାକୁ ଯାଆନ୍ତି 12 ଏଇ କାଳିଜାଇରୁ ଆପଣ ଯିବେ 12-14 କିଲୋମିଟର ପାଣିରେ ଗଲେ ଗୋଟେ ନଳବଣ କୁହାଯାଏ, ନଳବଣ କେଉଁ ସାଇଡ଼୍ରେ? ନଳବଣ ଆପଣଙ୍କୁ ଦେଖନ୍ତୁ, ଏଇଠୁ ଯିବେ ଆପଣ, ଏଇଠି ଗୋଟେ 12 ଗଲା ପରେ ନଳବଣ, ତା'ର ଏଇଠି ସିଷ୍ଟମ୍ଟା ଦେଖାଉ, ଦେଖନ୍ତୁ ତା'ର ରାଉଣ୍ଡିଂ ଗୋଟେ ଅଛି, ସେଠି ଆପଣ ଗଲେ ସେଠି ସାଇବେରିଆ ପକ୍ଷୀ ଦେଖିବେ, ଲାଦାଖ ପକ୍ଷୀ ଦେଖିବେ, ବାକି ନାଇଜେରିଆ ସେପଟେ ଯେଉଁପଟେ ଫରେନ୍ର ପକ୍ଷୀ ଯେଉଁଟା ଆମେ କୁହାଯାଏ। ଏଠି ସବୁ ଡେଭଲପମେଣ୍ଟ କେବେଠୁ କ'ଣ ହେଲାଣି, ଯେତେ ବି ଡେଭଲପମେଣ୍ଟ ହେଲାଣି? ଡେଭଲପମେଣ୍ଟ ଦେଖନ୍ତୁ, ବର୍ତ୍ତମାନ ତ ଡେଭଲପମେଣ୍ଟ ଏଇ ଗୋଟେ ବର୍ଷେ ପାଖାପାଖି ବର୍ଷେ ହେବ, ଏଇଟା ନୂଆ ଡେଭଲପ୍ ହେଇଛି, ଏସବୁ ଜିନିଷ ନୂଆ ହେଇଛି। ହଁ, ନୂଆ ବନିଆ ହେଇଛି, ତ ଆଗକୁ ବି ଆମେ ଆଶା ରଖୁଛୁ ଯେ ଆହୁରି ବି ଡେଭଲପ୍ ହେବାର ଅଛି ବି ସିଷ୍ଟମ୍, କାହିଁକିନା ଗୋଟେ ଜିନିଷ ଡେଭଲପ୍ ଥରେ ହେଲା ମାନେ ଆସ୍ତେ ଆସ୍ତେ ସେ ଜିନିଷ ହୁଏ, ପାଣି ଭିତର ଜାଗା, ସେଥିପାଇଁ ମେଟେରିଆଲ ସବୁ ଆଣିଲେ ବି ସେଇ ବୋଟ୍ରେ ଆଣିବାକୁ ପଡ଼େ, ସେଥିପାଇଁ ଏଇଟା ଟିକେ ପ୍ରୋବ୍ଲେମ୍ ହୋଇଯାଏ। ତଥାପି ମାଆଙ୍କର ଆଶୀର୍ବାଦ, ବାକି ଯାହା ହଉ ବହୁତ ଖୁସି ଲାଗେ, ଲୋକମାନେ ଆସି କୁହନ୍ତି ନାହିଁ ନନା ଆମେ ଆସିଥିଲୁ, ଆଉ ତା ତୁଳନାରେ ବର୍ତ୍ତମାନ ବହୁତ କିଛି ଡେଭଲପ୍ ହୋଇଛି, ସେଇଟା ଗୋଟେ ଭଲ ଲାଗେ। ଏଇଟା ଗୋଟେ ସ୍ପେଶିଆଲ ଦେଖନ୍ତୁ, ଏଇଟା ଗୋଟେ ପାହାଡ଼ର ଜାଗା, ଆଉ ଏଇ ପାହାଡ଼ଟାକୁ ଆମେ ଏଥିପାଇଁ ରଖିଲୁ ଯେ ନ୍ୟାଚୁରାଲ ଭ୍ୟୁଜ୍ ପାଇଁ, ଏଇ ଯେଉଁ ଖଣ୍ଡ ଅଛି ଯେଉଁଟାକି ଏଇଟାକୁ କାଟିଦେଇଥିଲେ ଭଲ ଲାଗିନଥିଲା, ସେଥିପାଇଁ ନ୍ୟାଚୁରାଲ ଭ୍ୟୁ ପାଇଁ ଆମେ ଗୋଟେ ପାହାଡ଼ ରଖିଲୁ, ଲୋକ ଦେଖିକି ଜାଣିପାରିବେ ଯେ ଏଇଟା ପାହାଡ଼କୁ ବି କଟା ହେଇକି ଏଠି କାମ ହୋଇଛି, ସେଥିପାଇଁ ଏଇ ଜାଗାରେ କିଏ ବସିକି ଫଟୋ ଫଟୋ ସୁଟ୍ କରିବା ପାଇଁ ଆମେ ବି ଏଇ ଜାଗାଟାକୁ ଛାଡ଼ିଛୁ, ବହୁତ ଭଲ ଲାଗୁଛି ଏଇ ପାହାଡ଼ ଖଣ୍ଡ ନାଇଁ କି? ଏଇଟା ତ ଥିଲା ମନ୍ଦିର ବିଷୟରେ, ଜାଗା ବିଷୟରେ, କମ୍ୟୁନିକେସନ୍ ବିଷୟରେ ସବୁ ଇନଫର୍ମେସନ୍ ଭାଇ ଦେଇଦେଲେ। ଗୋଟେ ଜିନିଷ ମୋତେ ଏଠି ବଡ଼ ପ୍ରୋବ୍ଲେମ୍ ଲାଗିଲା, ଯେଉଁଟାକି ମୋତେ ସବୁବେଳେ ଲାଗେ, ସଫା ନାହିଁ ଜାଗାଟା, ଠିକ୍ ଅଛି? ମନ୍ଦିର
ଯେତେ ଅଛି ଚତୁର୍ପାର୍ଶ୍ୱ ସେଇଟା ବହୁତ କ୍ଲିନ୍ ଅଛି, ଯେହେତୁ ନନାମାନେ ତାକୁ ୱେଲ୍ କେୟାର୍ ନେଉଛନ୍ତି ସେଥିପାଇଁ ସେଇଟା ପରିଷ୍କାର ଅଛି। ମୁଁ ରିକ୍ୱେଷ୍ଟ କରିବାକୁ ଚାହୁଁଛି ଯେଉଁମାନେ ତ ଟୁରିଷ୍ଟ ଆସୁଛନ୍ତି, ନିଶ୍ଚିନ୍ତ ଆମେ ଡଷ୍ଟବିନ୍ ରଖିଛୁ ବ୍ୟବସ୍ଥା, ଡଷ୍ଟବିନ୍ରେ ୟୁଜ୍ କରୁଛନ୍ତି, ଠିକ୍ଠାକ୍ କରୁଛନ୍ତି। ଯେଉଁମାନେ ଲୋକାଲିଟି ଏରିଆ ବି ଲୋକ ଆସୁଛନ୍ତି, ଯେଉଁମାନେ ଫିଷ୍ଟ ଉଦ୍ଦେଶ୍ୟରେ ଯେଉଁଟା ରୋଷେଇବାସ କରିବା ପିକନିକ୍ ଉଦ୍ଦେଶ୍ୟରେ ଆସୁଛନ୍ତି, ମୁଁ ଏତିକି ରିକ୍ୱେଷ୍ଟ କରିବି ତ ମାଆଙ୍କ ଜାଗାଟାକୁ ସଫା ରଖନ୍ତୁ। ତ ଟୁରିଷ୍ଟମାନେ ଆସୁଛନ୍ତି ଠିକ୍ଠାକ୍ କରୁଛନ୍ତି, ଲୋକାଲିଟି ଏରିଆ ଯେଉଁମାନେ ଆସୁଛନ୍ତି ସେମାନେ ଟିକିଏ ଏଠି ଡିଷ୍ଟ୍ରେକ୍ଟ କରିଦିଅନ୍ତି, ରୋଷେଇବାସ କରିକି ଖଲି ପତ୍ର ଯେଉଁମାନେ ସବୁ ଫୋପାଡ଼ି ଦିଅନ୍ତି ବହୁତ ମାତ୍ରାରେ ଇରିଟେଟେଡ୍ ଲାଗେ, କାହିଁକିନା ଆମ ପରିବେଶଟା ସୁନ୍ଦର ନ ଲାଗିବ ତ କିଛି ଭଲ ଲାଗେନି। ଠିକ୍ ସେଇ କଥା, ଆମେ ଯେତେବେଳେ କାଲି ପାହାଡ଼ ଚାରିପଟେ ବୁଲୁଥିଲୁ, ଚାରିପଟେ ଖାଲି ପ୍ଲାଷ୍ଟିକ ହିଁ ଅଛି, ଯେଉଁଟା ଗୋଟେ ପରିବେଶକୁ, ଆପଣ ଆସିଥିବେ ଗୋଟେ ମନ୍ଦିର ପାଖରୁ ଭିତରକୁ ଯିବେ ଆପଣଙ୍କ ମୁଡ଼୍ଟା ଅଫ୍ ହେଇଯିବ, କାରଣ ସେଠି ଆପଣଙ୍କୁ ଗୋଟେ ନ୍ୟାଚୁରାଲ ପରିବେଶ ଭଳିଆ ଲାଗିବ। ଅଲ୍ ଓଭର୍ କ'ଣ କହିବି, ଗୋଟେ ବହୁତ ହି ଡିଫରେଣ୍ଟ ଟାଇପ୍ର ଏକ୍ସପିରିଏନ୍ସ ରହିଲା। ଟିକିଏ ପବନ ଚାଲିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଆପଣଙ୍କୁ ଭିଡ଼ିଓ ସାରା ପବନ ସାଉଣ୍ଡ ଶୁଭୁଥିବ। ଏବେ ତ ଷ୍ଟାର୍ଟ ହେଲାଣି ଦିନ, ଧୀରେ ଧୀରେ ଲୋକ ଆସୁଛନ୍ତି। ଏଇ ବ୍ଲଗ୍କୁ ମୁଁ ଭାବୁଛି ଏଇଠି ଏଣ୍ଡ କରିବା ଠିକ୍ ହେବ, ବେଶୀ ଲମ୍ବେଇବା ଠିକ୍ ହେବନି। ମୁଁ ଜଷ୍ଟ ରିଟର୍ଣ୍ଣ କଲାବେଳେ ଆପଣଙ୍କୁ କିଛି ଭ୍ୟୁଜ୍ ଦେଖେଇଦେବି, ରିଟର୍ଣ୍ଣ କଲାବେଳେ ଏଇଠୁ ବରକୋଳକୁ, ଯେଉଁଠିକି ମୋ ବାଇକ୍ ରଖିଛି ମୁଁ ବରକୋଳ ପାନ୍ଥନିବାସରେ। ତ ଏଇଟା ତ ଥିଲା ଚିଲିକା ବ୍ଲଗ୍ର ଥାର୍ଡ଼ ପାର୍ଟ, ଏହାର ଯେଉଁ ନେକ୍ସଟ ପାର୍ଟ ଆସିବ ମାନେ ଫୋର୍ଥ ପାର୍ଟ, ଯେଉଁଟାକି ଏଇ ସିରିଜ୍ର ଲାଷ୍ଟ ପାର୍ଟ ହେବ, ସେଥିରେ ମୁଁ ଚିଲିକା ଆଇଲ୍ୟାଣ୍ଡରୁ ଯେଉଁ ବରକୋଳକୁ ଯିବି ଡଙ୍ଗାରେ ଯିବି, ଆକ୍ଚୁଆଲି ମୁଁ ଆସିଥିଲି ବୋଟ୍ରେ କିନ୍ତୁ ଡଙ୍ଗାରେ ଯିବି। ତା ସହିତ ଯେଉଁ ବରକୋଳ ପାନ୍ଥନିବାସ ପାଖରେ ଗୋଟେ ବହୁତ ସୁନ୍ଦର ୱାଟର୍ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଅଛି, ସେଟାକୁ ବି ଆପଣଙ୍କୁ ବୁଲିକି ଦେଖେଇଦେବି। ତ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ଏକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରନ୍ତୁ। ଥ୍ୟାଙ୍କସ୍ ଫର୍ ୱାଚିଂ। ତ ଭାଇ ଆପଣ ବୁଲି ସାରିଲେଣି ମନ୍ଦିର, କେମିତି କ'ଣ ଲାଗୁଛି ମନ୍ଦିର? ଦୁଇ ବର୍ଷ ପୂର୍ବରୁ ଯାହା ଥିଲା ବର୍ତ୍ତମାନ ଏରିଆ ପୁରା ଚେଞ୍ଜ ହେଇଛି, ସଫା ଆଗରୁ ମଇଳା ପଡ଼ୁଥିଲା, ଏବେ ସବୁଆଡ଼େ ସବୁ ପରିଷ୍କାର ଅଛି, ସବୁଆଡ଼େ ସୁନ୍ଦର ଲାଗୁଛି। ଆପଣ କେଉଁଠୁ ଆସିଥିଲେ? ସୋନପୁରରୁ। ସୋନପୁର ଆଉ ବୋଟ୍ଟି ବୋଟ୍ରେ ଆସିଲେ ନାଇଁ କି? ବୋଟ୍ରେ ଆଉ କିଛି ଅସୁବିଧା ହେଉନି ଏଠି? ନାଇଁ ଏବେ ଛୋଟ ବୋଟ୍ ନାହିଁ, ବଡ଼ ବୋଟ୍ ଅଛି, ଲାଇଫ୍ ଜ୍ୟାକେଟ୍ ଦେଉଛନ୍ତି। ଏଠି ଏଠି ଯେଉଁ ଅଛନ୍ତି ଦୋକାନୀ ଭାଇମାନେ କି ନନାମାନେ କିଛି ପ୍ରୋବ୍ଲେମ୍? ଆକ୍ଚୁଆଲି ତ ମୁଁ ଦୁଇ ଚାରି ଥର ଆସିଛି ଏଠିକି, ନନାମାନେ ବାଲା ବହୁତ ସୁନ୍ଦର ହିସାବରେ କୋପରେଟ୍ କରୁଛନ୍ତି, ପରିବେଶ ବାଲା ଆକ୍ଚୁଆଲି ବହୁତ ବଢ଼ିଆ ଲାଗୁଛି। ଆଜ୍ଞା ଧନ୍ୟବାଦ।